ଆପଣମାନଙ୍କର ପ୍ରିୟ ଯଦୁନାଥ ମୁଣ୍ଡା। ଆଜି ଜାଣିବା ପ୍ରେମ କ'ଣ, କେମିତି ହୁଏ। ତ ଆସ ଜାଣିବା। ପ୍ରେମ ପବିତ୍ର, ଜଳହୀନ, ରଙ୍ଗହୀନ, ସ୍ୱାଦହୀନ। ପ୍ରେମ ବିନା ଜୀବନରେ ବଞ୍ଚିବା ଅସମ୍ଭବ। ଆଖି ଯଦି କିଛି ଜିନିଷ ଦେଖେ କିମ୍ବା ଗୋଟେ ଝିଅକୁ ଦେଖିଲା, ତାକୁ ଦେଖିଲା ପରେ କିଛି ଫିଲିଙ୍ଗସ୍ ହୁଏ ଯେ ମୁଁ ତାକୁ ଦେଖିଛି କେଉଁଠି, କିନ୍ତୁ ସେଇଟା ମନେ କରିବା ପାଇଁ ମାଇଣ୍ଡକୁ ଡାଇଭର୍ଟ କରାଯାଇଥାଏ। କିନ୍ତୁ ଯେତେବେଳେ ମାଇଣ୍ଡକୁ ଡାଇଭର୍ଟ କରେ, କିନ୍ତୁ ମାଇଣ୍ଡ ଯଦି ସେଇଟା କନଫର୍ମ ହୋଇନଥାଏ, ତାହେଲେ ସେଇ ଜିନିଷଟା ହୃତ୍ପିଣ୍ଡକୁ ଟ୍ରାନ୍ସଫର କରାଯାଏ। କିନ୍ତୁ ହୃତ୍ପିଣ୍ଡ ଏବଂ ଫୁସଫୁସ୍ ଯେତେବେଳେ ମିଶିଯାଏ, ଛାତିର କମ୍ପନ ଅଧିକ ହୁଏ, ତାହେଲେ ଜାଣିପାରିବ ପ୍ରେମ ହେଲା ବୋଲି।